ଖାଦ୍ୟ ଅନ୍ୱେଷଣ ପାଇଁ ଗ୍ରାମକୁ ଚାଲି ଆସୁଥିବା ଜୀବଜନ୍ତୁ ବେଳେବେଳେ ବୁଲା କୁକୁରଙ୍କ ଖାଦ୍ୟ ପାଲଟିଯାଆନ୍ତି। ଠିକ୍ ଏହିପରି ଏକ ଘଟଣା ଘଟିଛି ଠାକୁରମୁଣ୍ଡା ରେଞ୍ଜ ଅଞ୍ଚଳରେ। ଶନିବାର ରାତି ପ୍ରାୟ 11ଟା ବେଳେ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଥିବା ହରିଣର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ରେଞ୍ଜ ଭରାଣ୍ଡିହା ଗ୍ରାମ ପଞ୍ଚାୟତ ଦୀର୍ବ ଗ୍ରାମକୁ ଗୋଟିଏ ହରିଣକୁ କୁକୁର ଆକ୍ରମଣ କରିଥିଲା। କୁକୁର କବଳରୁ ବର୍ତ୍ତିବା ପାଇଁ ହରିଣଟି ଗ୍ରାମ ଭିତରକୁ ପଶି ଆସିଥିଲା। କୁକୁର ଆକ୍ରମଣରେ ଖଣ୍ଡିଆ ଖାପରା ହୋଇଥିବା ହରିଣକୁ ଦେଖି ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହରିଣକୁ ଚିକିତ୍ସା ନିମନ୍ତେ ପଶୁ ଚିକିତ୍ସାଳୟକୁ ନେବା ସମୟରେ ବାଟରେ ତାର ମୃତ୍ୟୁ ଘଟିଥିଲା। ଆଜି ସକାଳୁ ଠାକୁରମୁଣ୍ଡା ପଶୁ ଚିକିତ୍ସା ଡାକ୍ତର ପ୍ରତିପ୍ରସନ୍ନ ସାହୁ ଏକ ଟିମ୍ ଶବ ବ୍ୟବଚ୍ଛେଦ ପରେ ହରିଣଟିକୁ ପୋତି ଦେଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। କରଞ୍ଜିଆରୁ ବସନ୍ତ କୁମାର ସୋରେନଙ୍କ ରିପୋର୍ଟ।